ବର୍ତ୍ତମାନ ଅଫିସିଆଲି ନୋଟିସ୍ ଆପଣଙ୍କର ସାମ୍ନାରେ ଆପଣ ଦେଖିପାରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, 21 ତାରିଖ ଦିନ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଅର୍ଥାତ୍ ହାୟର ସେକେଣ୍ଡାରୀର କଲେଜ ଓପନ୍ ହେବ, 25 ତାରିଖରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଓପନ୍ ହେବ, କିନ୍ତୁ ଟାଇମ୍ କେତେବେଳେ ହେବ, କେତେବେଳରୁ କେତେ ସମୟ ଯାଙ୍କେ ପାଠ ପଢ଼ା ହେବ, ଏଇଟା ପିଲାମାନଙ୍କର ଯେଉଁ ଡାଉଟ୍ ଆସୁଥିଲା ସେଇ ଡାଉଟ୍ ଏଠି କ୍ଲିୟର୍ ହୋଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ, ହାୟର ସେକେଣ୍ଡାରୀ ୱିଲ୍ ବି ରିଓପନ୍ ୱିଥ୍ ଏଫର୍ଟ ଅଫ୍ 21/10/2021 ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ, 10ଟାରୁ 1:30 ପର୍ଯ୍ୟନ୍ତ, ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ ଆରମ୍ଭ ହେବ। ତାପରେ 25 ତାରିଖ ଠାରୁ ଯେଉଁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଯେଉଁ କ୍ଲାସ୍ ଷ୍ଟାର୍ଟ ହେବ ସେ 9:00-12:30 ପର୍ଯ୍ୟନ୍ତ ହେବ। ତେଣୁକରିକି ଏଇଟା ହେଉଛି ତୁମମାନଙ୍କ ପାଇଁ ନୋଟିସ୍, ଯେଉଁଟାକି ତୁମେମାନେ ଜାଣିବା ନିହାତି ଆବଶ୍ୟକ ଥିଲା, କେତେବେଳେ ହେବ, ସମୟ କ'ଣ ଥିଲା, ସେଇ ସମୟଟି ଆପଣମାନେ ପାଇଗଲେ। 10:00-1:30 ହେଉଛି ପ୍ଲସ୍ ଟୁ ପିଲାମାନଙ୍କ ପାଇଁ ଏବଂ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ହେଉଛି 9:00-12:30। ତ ଏଇ ନୋଟିସ୍କୁ ସାଙ୍ଗମାନଙ୍କୁ ସେୟାର କର, ଭଲ ଭାବରେ ସମସ୍ତଙ୍କୁ ଜଣାଇ ଦିଅ ଏବଂ ଏଇ PDFଟି ଆମର ଟେଲିଗ୍ରାମ ଚ୍ୟାନେଲ ଦ ନିର୍ମଲ କ୍ରିଏସନରେ ଆପଣମାନଙ୍କୁ ଆଭେଲେବୁଲ ହୋଇଯିବ। କମ୍ପ୍ଲିଟଲି ଗାଇଡ଼ଲାଇନ୍ ଏଠି ଆପଣମାନଙ୍କୁ ମିଳିଯିବ, ଷ୍ଟାଣ୍ଡାର୍ଡ ପ୍ରୋସିଜର ମିଳିଯିବ, ଅର୍ଥାତ୍ SOP ଆପଣମାନଙ୍କୁ ମିଳିଯିବ। ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର, ସବୁକିଛି ଏ PDFରେ ଆପଣମାନଙ୍କୁ ମିଳିଯାଉଛି।